প্রতাপ রায় মহাপাত্র কিং মেকর যেତେବେଳେ ଯାହାକୁ ଯୋଉଠି ଚାହିଁଛି ସେଇଠି ବସେଇ ଦେଇଛି। ମୁଁ ତମକୁ ପଚାରୁଛି ସେ ଦିବସ ଦକ୍ଷିଣରେ କିଡନାପ କେସର କିଛି ସନ୍ଧାନ ପାଇଲ? ଆଜ୍ଞା ସାର୍ ମୁଁ ତ ଇନଭେଷ୍ଟିଗେସନ କରୁଛି। ସାର୍ ଇଏ କଣ ସନ୍ଧାନ ପାଇବେ? ଇଏ ପୁରା ନିଜେ ଲୋକ ଲଗାଇ ଦିବସକୁ କିଡନାପ ନେଇଛନ୍ତି। ଦିବସକୁ କୋଉଠି ଅଛନ୍ତି ସେ କଥା ମୁଁ ଜାଣିଛି। ମୁଁ ଆପଣଙ୍କୁ ଶୁଣନ୍ତୁ। Oh my God! Kari, you! ନାଇଁ ସାର୍ ମାନେ ମୁଁ Stop nonsense! I don't want any explanation from you. Kari, for your kind information, ये घटना पूर्व निजे एसपी साहब तुमको चाकरी सस्पेंड कर सकते। Take your order. ଆଉ ଥାନା ଭିତରେ ଏସବୁ ନିଜ ଆଖିରେ ଦେଖି ସାରିବା ପରେ ମୁଁ ବି ତୁମକୁ ଆରେଷ୍ଟ କରିବା ପାଇଁ ଅର୍ଡର ଦଉଛି। କନଷ୍ଟେବଳ ଆରେଷ୍ଟ ହିମ୍। ସାର୍ ସାର୍ କହିବି ସାର୍ ସାର୍ କୋଉ ପରିସ୍ଥିତିରେ ଏ କାମ ସବୁ ମୁଁ କରୁଛି ସବୁ କହିବି ସାର୍। ଚୁପ୍ କର ତମେ। ତମ ପରି ଗୋଟେ ଅମଣିଷ ପଶୁ ପାଖରୁ ମୁଁ କିଛି ଶୁଣିବାକୁ ଚାହୁଁନି। କନଷ୍ଟେବଳ ଯେତେ ଶୀଘ୍ର ଏଟାକୁ ଆରେଷ୍ଟ କରି ନେଇ ହାଜତ ଭିତରେ ଲକଅପ୍ କରିଦିଅ। ତାପରେ କ'ଣ ହବ ସେ ସବୁ କଥା ମୁଁ ବୁଝିବି। ସାର୍ ଇନ୍ସପେକ୍ଟର ସୁରଜ ସିଂ, ମୋ ଷ୍ଟାଇଲଟା ଟିକେ ଅଲଗା। ଯା ଯେତେ ଶୀଘ୍ର ପର୍ଯ୍ୟନ୍ତ ଆଖି ସୁନ୍ଦର ଚାଲିଯାଅ। କନଷ୍ଟେବଳ ନେଇଯାଅ ଏଇଟାକୁ। ସାର୍ ଦେଖନ୍ତୁ ସାର୍ ମୁଁ ସାର୍ ଆରେ ଚୁପ୍ ସାର୍ ଗାଳି ସାର୍ ଆଚୁ କାହାର କୁସମାସ କାହାର ସର୍ବନାଶ ଏବେ ତମେ କାଟିବ ଘୋଡ଼ା ଘାସ। ହଣି ତମେ ଗୋଟେ କାମ କର, ତମେ ଟିକେ ଭିତରେ ଅପେକ୍ଷା। पुलिस इन्वेस्टिगेशन रिपोर्ट साक्षी मानकर बयान उभय वकिलंकर जुक्ति सहित मान्यवर अदालत यह अनुभव कले जे दया दक्षिणी राय हत्यार अभियुक्त ओम दास कौन संपृक्ति नहीं। आज अदालत देवी मारिदेवी तोते आ तू कौन भावुच? तू मो जीवनटा नहीं गलु मु तुते सेमती छाड़ी देवी ते पीछे पहाड़े। Are you shut up nonsense? Wait! कौन भाविଛୁ ଏ? ଆମେ ସବୁ ପାଗଳ? ତୁ ଭୂତ ହେଇକି ଆସିକି ଡରିବୁ ଆମେ ସବୁ ପ୍ରଳାପ କରିବୁ। ସତ କହ ତତେ ଠିକ କିଏ ପଠେଇଛି? କିଏ ପଠେଇଛି ଭାଇ? ए तू किए? ମୋ ଡ୍ରେସଟା ଦେଖିକି ଜାଣିପାରୁନୁ ମୁଁ କିଏ? हाँ ड्रेसटा तो पिंधिछु हेले खाई पी जेमती फुटबॉल भलिया हेछि। अबे मुहरे जेमती छेली दाढ़ी भलिया टिके दाढ़ी रखिछु। आ मुंडरे तो पूरा खोसा। अरे मते तो लागुची चित्रालयରୁ ड्रेस भड़ारे आनी तत्ते चाल करी किए ठीक पठेई। ଭାଇ ଇडिୟଟ ମୁଁ କାଳିଦାସ ହଁ କହିଲେ କୁଶବାସ ଆଉ ନା କହିଲେ ସର୍ପନାଶ। I myself Inspector Suraj Singh. ମୋ ଷ୍ଟାଇଲଟା ଟିକେ ଅଲଗା। ଆମେ ଶୁଣ ଏ ଥାନାର ଅଫିସର ଇନଚାର୍ଜ ଭାବେ ଦାୟିତ୍ୱ ନେବା ପୂର୍ବରୁ ନିଜେ ଏସପି ସାହେବ
मते दया बाबू को हत्या घटना संपर्क में तदंत स्पेशल इन्वेस्टिगेशन दायित्वटा मते देइथिले ମାନେ ସାର୍ ମାନେ ମୋ ପାଖରେ 1 ରୁ 10 ଗଣିବା ଭିତରେ ଚୁପଚାପ ଯାଇ ଥାନାରେ ପହଞ୍ଚିବୁ ଆଜ୍ଞା ସାର୍ Get lost. ଖାଇବା ପିଇବା କିଛି ଥାନାରେ ମଗେଇ ରଖିବି गेट लॉस्ट ସାର୍ आई से गेट लॉस्ट पहचान मुझे सब इंस्पेक्टर मो जड़े एक्सएमएल एबे भी हम तो सरकार अछि मो ना दामिनी दक्षिणी राय किछि सुनेनी खाली कुहे आ सुनतु दयाकरी आपण माँ झील टे भीतर को जाऊँ पूजा दिन के पाखर गोटे दिटा स्टेटमेंट नहीं मु मो बाटर चली ठीक से इंस्पेक्टर तथापि जेता प्रथम थर पे हम घर को आसिचंती टिके चा की कॉफी नले चली गले मो मन उड़ा हबो जीवा वाले भीतर को आसो को रिक्वेस्ट करूची आसुची चल देखा देखो तो पूजा देवी दया बाबू हत्या घटना संपर्क में अनेक तथ्य मु संग्रह कर सारी तथापि सब पर आपण को स्टेटमेंट अदालत पर निहाती गुरुत्वपूर्ण हेले मत लगुच आप निश्चय किसी चापर अच्छी पूजा देवी जदि मो पर विश्वास थाए भरोसा थाए ताल मु आपन कथा दउछि तमे तो काहरी चापर आपण भांगी पड़िबेनी आ मो कथा रहिला सब बेले सब समय रे सब परिस्थिति रे मु आपन को पाखे पाखे रहिछि आसुछि पुणी देखा हबो आसंता काली कोर्ट रूम एक मेको ଯେତେବେଳେ ଯାହାକୁ ଯୋଉଠି ଚାହିଁଛି ସେଇଠି ବସେଇଦି କିନ୍ତୁ ରଣେନ୍ଦ୍ର ବାବୁ ଗୋଟାଏ କଥା ଚିନ୍ତା କଲେ ମୋତେ ଭାରି ବିବ୍ରତ ଲାଗୁଛି ବଡ଼ ହେଲା ବେଳେ ହାରାମ ଯଦି ପୂଜା ନିଜ ଆଖିରେ ଦେଖିଛି ଆଉ ସେଟା ଯାଇ କୋର୍ଟରେ ସତ କଥା କହିଦିଏ ତାହେଲେ ସବୁ କିଛି ଭୁଲଭାଲ ହେଇଯିବ ଓହୋ ଆରେ ସେ ଦାୟିତ୍ୱ ହଉଛି ମ୍ୟାଡାମଙ୍କର ମ୍ୟାଡାମ ଯଦି ତାଙ୍କ ବୋହୁର ମୁହଁଟାକୁ ବନ୍ଦ କରିବେ ତାହେଲେ ମା ଝିଅ ଯାଇକି ଜେଲରେ ଚକି ବେସିବେ ବରଂ ସେ କଥା ଚିନ୍ତା ନ କରି ତମେ ଗୋଟେ କାମ କର ଆସାମୀକୁ ଏମିତି ଥାର୍ଟିକି ଟ୍ରିଟମେଣ୍ଟ ଆରମ୍ଭ କର ଯେମିତି ଆସାମୀ ତା ନିଜ ମୁହଁରେ ବାନ୍ଧିବ ସେ ମର୍ଡର ସିଏ ନିଜେ କରିଥିବ ପୁଳୁ ମାରିଲେ ଯିବ ସରି ଆରେ ଦେବଙ୍କ ସାଙ୍ଗେ ଚିପା କରି You don't worry, ରଣେନ୍ଦ୍ର ବାବୁ ଯେମିତି ବି ହଉ ଆସାମୀ ପାଖରୁ 161 ଷ୍ଟେଟମେଣ୍ଟଟା ଆଦାୟ କରିବି ହିଁ କରିବି याको କିଛି ହଉନି ଆଜ୍ଞା ମାନେ ଆପଣ ଭୁଲ କଥାରେ କହୁଛନ୍ତି 161 ଷ୍ଟେଟମେଣ୍ଟର ମାନେ କିଛି ନାହିଁ ଆଜ୍ଞା ବାସ୍ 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 ବେଶୀ ଭାଷଣ ଦେବା ଦରକାର ନାହିଁ ଆରେ ଡିପାର୍ଟମେଣ୍ଟରେ ମୋର 10 ବର୍ଷର ଏକ୍ସପିରିଏନ୍ସ ତମେ କ'ଣ କହୁଛ ମୁଁ କିଛି ଜାଣିନି ମୁଁ ଭୁଲ କହୁଛି କହିଲେ ପରା କିଛି ଜାଣିନାହାନ୍ତି What? କି ଏକ୍ସପିରିଏନ୍ସ ଆପଣଙ୍କର ଏକ୍ସପିରିଏନ୍ସ ହେଲା କେତେବେଳେ କେତେ ଦିନ କୋଉ ଥାନାରେ ଥିଲେ ଆଜ୍ଞା ଏଠିକି ତ ଆସିଲା ଦିନଠୁ ମ୍ୟାଡମ ଯାହା କହୁଛନ୍ତି ଆପଣ ତାଙ୍କରି କଥାରେ ବସ୍ ଉଠଉଛନ୍ତି ଆଉ ଏକ୍ସପିରିଏନ୍ସ ହେଲା କେତେବେଳେ ଆଜ୍ଞା କଣ ହଉଛି ସବୁ ଝିଅ ତାର ମାନେ କଥା କଣ କି ସେପଟେ କୋର୍ଟ ଯିବା ଟାଇମଟା ଲେଟ୍ ହେଇଗଲା ବୋଲି ମୁଁ ଆପଣଙ୍କୁ ଡାକିବାକୁ ଆସିଥିଲି ହେଲେ ଏ କଥାଟା ମତେ ଠିକ ଲାଗିଲାନି କ'ଣ ଠିକ ଲାଗିଲାନି ନାଇଁ ନାଇଁ କ'ଣଟା ଠିକ ଲାଗିଲାନି ସବ ଇନ୍ସପେକ୍ଟରଙ୍କୁ ବୁଝାଇ ଦିଅନ୍ତୁ 161 ଷ୍ଟେଟମେଣ୍ଟର କିଛି ଗୁରୁତ୍ୱ ରହୁନି ଏବେ ବରଂ ଆସାମୀ ଟୁ କନଫେସନାଲ ଷ୍ଟେଟମେଣ୍ଟଟା ଏମିତି ତିଆରି କରନ୍ତୁ ଯୋଉଟା କି 27 ଏଭିଡେନ୍ସ ଆକ୍ଟର କାମ ଦେବ Right, right, Chandra. You are 100% right. Yes, correct. ଏ ବୁଝିଲ କାଳି ଆରେ ଚନ୍ଦନ ଯୋଉଟା କହୁଛନ୍ତି ଠିକ କଥା କହୁଛନ୍ତି ଆସାମୀ କାହିଁକି କୋଉ ପରିସ୍ଥିତିରେ ମର୍ଡର କରିବାକୁ ବାଧ୍ୟ ହେଲା ତାଠାରୁ ତମେ ଟୋଟାଲ ବିବରଣୀ ନେଇ ସାରିଲା ପରେ ସେଇଟା ଆମ ପାଇଁ 27 ଆକ୍ଟ ଏଭିଡେନ୍ସର କାମ କରିବ ଅଣ୍ଡରଷ୍ଟାଣ୍ଡ I think you better understand. Hey, ଚନ୍ଦନ ତମେ ଗୋଟେ କାମ କର କଣ ସାର୍ ସେ କେସର ଟୋଟାଲ ନଥିପତ୍ର ତମେ ସବୁ ସଂଗ୍ରହ କର ଆଜ୍ଞା କେତେବେଳେ କୋଉ ଅଦାଲତ ତାକୁ ଦାଖଲ କରାଯାଇଛି ତା ଟୋଟାଲ ବିବରଣୀ ସଂଗ୍ରହ କରି ତମେ ମତେ ଦିଅ ମୁଁ ତୋ ପାଖେ ପହଞ୍ଚି ତୁ ନା କାହିଁକି କାଳି ଚନ୍ଦନ ଯୋଉଟା କହିଗଲେ ଠିକ କଥା କହିଗଲେ ଯେମିତି ହଉ ନା କାହିଁକି ସାମେ ଠାରୁ ତୁମେ ଷ୍ଟେଟମେଣ୍ଟଟା ଆଦାୟ କର You don't worry, ରଣେନ୍ଦ୍ର ବାବୁ ଯେମିତି ହେଲେ ମୁଁ ଷ୍ଟେଟମେଣ୍ଟ ଆଦାୟ କରିବି ମୁଁ କାଳିଦାସ ହଁ କହିଲେ କୁସମାସ ନାଇଁ କହିଲେ ସର୍ପନାଶ କଣ ହେଲା ସବ ଇନ୍ସପେକ୍ଟର
ଅପରାଧୀ ନୁହଁ ବୋଲି ବାରମ୍ବାର ମନେ କଲା ପରେ ବି ଆପଣ ମତେ କାହିଁକି ଥାନାରେ ଅଟକେଇ ରଖିଛନ୍ତି? ପୋଲିସକୁ ସେ କଥା ପଚାରିବା ପାଇଁ ତମେ କିଏ? ସ୍ୱାଧୀନ ଭାରତର ଜଣେ ସ୍ୱାଧୀନ ନାଗରିକ ସ୍ୱାଧୀନ ଭାବରେ କଥା କହିବାର ଅଧିକାର ନେଇ ଜନ୍ମ ହୋଇଛି। ପ୍ରତିଟି ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାର ଯାହାର ଯଥେଷ୍ଟ ତାକତ ରହିଛି। ନନ୍ସେନ୍ସ! ଗୋଟେ ଦୁନିଆ ସାମ୍ନାରେ ଏତେ ବଡ଼ ଆୱାଜ ମୋ କାନକୁ ଜମା ଭଲ ଶୁଣାଯାଏ। ଭାଇ କଣ ଭାବିଛୁ ଏମିତି ଧମକ ଦେଲେ ଏଇ ରାଜନୀତି ଦେଖେଇଲେ ମୁଁ ତତେ ଛାଡ଼ିଦେବି? ତାହେଲେ ମତେ କୋର୍ଟ ଫରୱାର୍ଡ କରିଦଉନାହାନ୍ତି କାହିଁକି? ଦେଖ ବାବୁ, ସେଇଟା ହେଲା ପୋଲିସର ଡ୍ୟୁଟି। ପୋଲିସର ଡ୍ୟୁଟି ପରେ ଅନ୍ୟ କେହି ହସ୍ତକ୍ଷେପ କରିବା ଆଦୌ ଉଚିତ ନୁହେଁ। ଆସାମୀଠାରୁ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ପୋଲିସ ଚାହିଁଲେ ମନ ଇଚ୍ଛା ଆସାମୀକୁ ଥାନାରେ ଅଟକେଇ ଜେରା କରିପାରେ। ଆଉ ଆବଶ୍ୟକ ପଡ଼ିଲେ ଜେଲରୁ ରିମାଣ୍ଡରେ ଆଣି ତାକୁ ପଚରା ଉଚରା କରିପାରେ। ଆପଣଙ୍କ ସାଇର ପଠାଣ ଆପଣ ସାଥିକିରେ ରଖନ୍ତୁ। ପ୍ରଶ୍ନଟା ମୋର ସବ୍ ଇନ୍ସପେକ୍ଟରକୁ ଥିଲା, ଆପଣଙ୍କୁ ନୁହଁ। ଭାଇ ଚ୍ୟାଲେଞ୍ଜ କରୁଛୁ? ତୁ ଜାଣିଛୁ ମୁଁ କିଏ? ମୁଁ କାଳିଦାସ। ହଁ କହିଲେ କୁଶଦାସ, ନାଇଁ କହିଲେ ସର୍ବନାଶ। ଅନ୍ୟର ସର୍ବନାଶ ଚିନ୍ତା କରୁଥିବା ମୂର୍ଖମାନେ ଜାଣିପାରନ୍ତିନି ସେଇ ମୁହୂର୍ତ୍ତରେ ସେ ନିଜର ସର୍ବନାଶକୁ ଡାକି ଆଣୁଛନ୍ତି ବୋଲି। ଭାଇ ତୁ ଜାଣିଛୁ ମୁଁ ଚାହିଁଲେ କଣ କରିପାରେ? କଣ କରିବେ? ମାଡ଼ ମାରିବେ? ହେଲେ ମନେ ରଖନ୍ତୁ ସବ୍ ଇନ୍ସପେକ୍ଟର, ମୋ ଦେହରେ ଗୋଟିଏ ବାହାର ବାଜିଲେ ଆପଣଙ୍କ ଦେହରେ ବର୍ତ୍ତିଟା ଓହ୍ଲେଇ ଦେଇ ଆପଣଙ୍କ ଦେହରେ 112 ବାଜିବାର ବ୍ୟବସ୍ଥା ମୁଁ କରିଦେବି। ମତେ ମାରିବେ? ଖବର ଜଣାଇବୁ? ସବ୍ ଇନ୍ସପେକ୍ଟର ତାକୁ କାହିଁକି ମରଣ କରୁ କହେ? ସବ୍ ଇନ୍ସପେକ୍ଟର ମୁହଁରେ ଲଗାମ ଦିଅ କହୁଛି। ମତେ ଖୁନି ଆସାମୀ ସଜେଇ ଦେବା ପୂର୍ବରୁ ପ୍ରଥମେ ନିଜକୁ ନିଜେ ପ୍ରଶ୍ନ କରନ୍ତୁ। ମତେ ତ ଲାଗୁଛି ଆପଣ ନିଜେ ମର୍ଡରର। আরে অধিক হলে লোকটা মরে যাইপারে। তার কিছু সময় পাই বিশ্রাম নেওয়া দরকার। ଆଉ ଆମେ ବି କିଛି ସମୟ ପାଇଁ ଟିକେ ବିଶ୍ରାମ ନେବା ଦରକାର। ଆସ। ଶୁଣ ମତେ ଚ୍ୟାଲେଞ୍ଜ କରିବ? ଓ ତନୁ କାଳିଦାସ ହେଲାଣି ପରା କହିଲ ଶେଷ ସତେ ଡାକୁଛି ଆସ ଆସ କାହିଁକି କର ମିଛରେ ବାସ କରିବାକୁ ହୁଅ ପ୍ରଭୁଙ୍କ ଦାସ। ହରିବ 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 କଣ ମ୍ୟାଡମ ଘରକୁ ଡାକିକି ନାମ ଦେଇଦେଲେ? ହଁ ବୋଲ ହରିବ ହରିବ ହରିବ। ଦେଖିଲୁ ତ ମା, ଏ ରଣେନ୍ଦ୍ର ପ୍ରତାପର ଅସଲ ଚେହେରାଟା ଦେଖିଲୁ ତ? ତୁ ମୋତେ କିଛି କହୁନାରେ ସୁରଜ। ଆଜି ମୁଁ ଅନୁଭବ କରିପାରୁଛି କେବଳ ଏଇ ଶୈତାନଟାର କୁ ପରାମର୍ଶ ପାଇଁ ମୋର ଆଜି ଅଧପତନ। ସେ ଶୈତାନଟା କେମିତି ସାରା ଜୀବନ ଜେଲରୁ ବାହାରି ନ ପଡ଼ିବ ତୁ ସେଇ ଚେଷ୍ଟା କରିବୁ। ଆବଶ୍ୟକ ପଡ଼ିଲେ ତାର ଅନେକ କୁକର୍ମ ତଥ୍ୟ ମୁଁ ତତେ ଯୋଗେଇଦେବି। ତା ପାଇଁ ତୁ ଜମା ବ୍ୟସ୍ତ ହୁଅନି ମା। ସେ ହରାମ ଜାଗାଟାକୁ ମୁଁ ଏମିତି ପନିଶମେଣ୍ଟ ଦେବି ସେ କେବେ ସ୍ୱପ୍ନରେ ସୁଦ୍ଧା ଚିନ୍ତା କରୁନଥିବ। ସେ କହିଲେ ଛାଡ଼ ମା, ମତେ ଖାଲି ଏତିକି କହ ଦେଖିଆ କେମିତି ଓମ୍ ପାଖକୁ ଫେରିବ।
ସେଥିପାଇଁ କେବଳ ଗୋଟିଏ ବାଟ ଅଛି ସୁରଜ। ଓମ୍ ପାଇଁ ଜିଅନ୍ତା ଠାକୁର ସେଇ ଜଗନ୍ନାଥ ଦାସ ସାଇ ନାହିଁ ଏ ସମସ୍ୟାର ସମାଧାନ